ବେଦିରେ ବସିଥିଲେ ବରକନ୍ୟା। ମନ୍ତ୍ର ଉଚ୍ଚାରଣରେ ଫାଟି ପଡୁଥିଲା ଚାରିଦିଗ। ହାତରେ ଶଙ୍ଖା ଚୁଡ଼ି ପିନ୍ଧି ଓଢ଼ଣୀ ଟାଣି କନିଆ ବେଶରେ ବସିଥିବା ଯୁବତୀ ମଥାରେ ସିନ୍ଦୁର ଦେଲେ ବର। ନବ ଦମ୍ପତିଙ୍କୁ ଆଶୀର୍ବାଦ ଅଜାଡ଼ିଦେଲେ ସମ୍ପର୍କୀୟ ଗୁରୁଜନ। ହେଲେ ଏହାପରେ ଘଟିଲା ଅଭାବନୀୟ କାଣ୍ଡ। ଯାହାକୁ ନା କେହି କେବେ ଦେଖିଥିଲା ନା କେବେ କଳ୍ପନା କରିଥିଲା। ବାଲିଆପାଳ ଥାନା ରେମୁ ଗାଁରେ ବେଶ୍ ସୁରୁଖୁରୁରେ ବାହାଘର ଚାଲିଥିଲା। ହଠାତ୍ ବିବାହ ବେଦୀରୁ ଉଠିଗଲା ଝିଅ। ବରକୁ ଦେଖି ବିରକ୍ତ ହୋଇ ବିବାହ ବେଦୀରୁ ଉଠିଗଲା କନ୍ୟା। ହାତରୁ ଫିଙ୍ଗିଦେଲା ଶଙ୍ଖା ଚୁଡ଼ି ଆଉ କହି ଚାଲିଲା, ମୁଁ ପୂର୍ବରୁ ବିବାହ କରିଛି, ମୁଁ ଆଉ ଥରେ ବିବାହ କରିପାରିବିନି। ଏକଥା ଶୁଣି ଝିଅର ପରିବାର ଲୋକେ ଅତ୍ୟନ୍ତ ରାଗି ଯାଇଥିଲେ। ନିଜ ଝିଅକୁ ଟଣା ଉଟରା କରିବା ସହ ପ୍ରବଳ ମାଡ଼ ମାରିଥିଲେ। କାହାକୁ ଓ କେତେବେଳେ ବିବାହ କରିଛି ବୋଲି ପରିବାର ଲୋକେ ଝିଅକୁ ପ୍ରଶ୍ନ କରିଛନ୍ତି। ସେପଟେ ଏହି ଘଟଣାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ବାହାଘର ପାଇଁ ପାରମ୍ପରିକ ଢଙ୍ଗରେ ବର ସହିତ ବରଯାତ୍ରୀ ଆସି ବିବାହ ବେଦୀରେ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ବରକୁ ଦେଖି କୌଣସି କାରଣରୁ କନ୍ୟା ବିରକ୍ତ ହୋଇଯାଇ ହାତରୁ ଶଙ୍ଖା ଚୁଡ଼ି ଫିଙ୍ଗି ଦେଇ ବିବାହ ବେଦୀରୁ ଉଠି ଯାଇଥିଲେ। ଆଉ ଏହାକୁ ଦେଖି ବେହୋସ ହୋଇଯାଇଥିଲେ ବର। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଯୁବତୀ ଜଣକ ପୂର୍ବରୁ ବିବାହ କରିଥିଲେ ତେବେ ଏବେ ସେ କଣ ପାଇଁ ବିବାହ ବେଦୀରେ ବସିଥିଲେ? ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।